ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କଲ୍ୟାଣୀ ସେନାପତ୍ର ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍। ଆଜି ଭିଡ଼ିଓଟି ବହୁତ ସୁନ୍ଦର ହେବାର ଅଛି, କାହିଁକିନା ଭିଡ଼ିଓ ମାଧ୍ୟମରେ ବହୁତ କିଛି ନୂଆ ନୂଆ ଟିପ୍ସ ଆଉ ଟ୍ରିକ୍ ରହିଛି, ଯାହା ଆପଣମାନଙ୍କ ଡେଲି ଲାଇଫ୍ରେ ବହୁତ ୟୁଜ୍ଫୁଲ୍ ରହିବ। ତେଣୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ, ନଚେତ ଏମିତି ଦରକାରୀ ଟିପ୍ସକୁ ମିସ୍ କରିନେବେ। ତେବେ ଚାଲନ୍ତୁ ଲେଟ୍ ନ କରି ଏମିତି କିଛି ନୂଆ ନୂଆ ଟିପ୍ସକୁ ନେଇ ଦେଖିନେବା ଆଜିର ଏହି ସୁନ୍ଦର ଭିଡ଼ିଓଟିକୁ। ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମରୁ ଆପଣମାନଙ୍କୁ ସେଇ ଗୋଟିଏ ରିକ୍ୱେଷ୍ଟ, ଯଦି ବି କେହି ଆଜି ଆପଣମାନଙ୍କ ଭିତରୁ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ ଆଉ ଆପଣମାନଙ୍କର ଏଇ ଟିକେ ଟିକେ ସପୋର୍ଟ ମୋତେ ଆଗକୁ ଯିବାକୁ ନିହାତି ମୋଟିଭେଟ୍ କରିବ ବା ମୋ ପାଇଁ ଆଶୀର୍ବାଦ ଭଳି ନିହାତି କାମ ଦେବ। ତେବେ ଚାଲନ୍ତୁ ଆଉ ଡେରି ନ କରି ଜାଣିନେବା ଆଜିର ଆମର ପ୍ରଥମ ଟିପ୍ସଟି କ'ଣ ଅଛି। ସାଧାରଣତଃ ଆମେମାନେ ଘରେ ୟୁଜ୍ କରୁଥିବା ମିରର୍ ଯଦି ପୁରୁଣା ହୋଇଯାଏ ବା ବହୁଦିନ ଧରି ଯଦି ଆମେମାନେ ଆକୁ ୟୁଜ୍ କରୁଛେ, ଦେଖିବେ ଏମିତି ମିରର୍ ଉପରେ କିଛି ଦାଗ ହୋଇଯାଏ ବା ସ୍କ୍ରାଚ୍ ରହିଯାଏ, ଯାହାଫଳରେ କି ମିରର୍ରେ ଧୀରେ ଧୀରେ ପିକ୍ଚର୍ ଦେଖାଯାଏନି। ତ ସେଥିପାଇଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଉପାୟ କହୁଛି, ଯେବେ ବି ଆପଣମାନଙ୍କ ମିରର୍ରେ ଏମିତି କିଛି ଦାଗ ହୋଇଯାଇଛି ଆଉ ବିଲକୁଲ ବି ରିମୁଭ୍ ହେଉନାହିଁ, ତ ଆପଣମାନେ ଘରେ ୟୁଜ୍ କରୁଥିବା ଆଳୁ ଚୋପାକୁ ଫୋପାଡ଼ି ଦେବା ପୂର୍ବରୁ ଥରୁଟିଏ ଆର ଏଇଭଳି ପ୍ରୋସେସ୍ରେ ୟୁଜ୍ କରିନିଅନ୍ତୁ। ସେଇ ଆଳୁ ଚୋପାକୁ ଆପଣମାନେ ମିରର୍ ଉପରେ ଏମିତି ଗୋଟିଏ ସେକେଣ୍ଡ ଦୁଇ ସେକେଣ୍ଡ ପାଇଁ କିଛି ସମୟ ଏମିତି ରଫ୍ କରିନିଅନ୍ତୁ ଆଉ ହାଲକା ଭାବେ ଗୋଟେ କଟନ୍ ସାହାଯ୍ୟରେ ତାକୁ ଏମିତି କ୍ଲିନ୍ କରିନିଅନ୍ତୁ। ତ ଆପଣମାନେ ଚାହିଁଲେ ଡ୍ରେସିଂ ଟେବୁଲ୍ର ମିରର୍ ହେଉ ବା ବାଥରୁମ୍ର ମିରର୍ ହେଉ, ସବୁ ଜାଗାରେ ଏ ଟିପ୍ସଟିକୁ ଆପ୍ଲାଏ କରିପାରିବେ। ଦେଖିବେ ପୁରୁଣା ମିରର୍ ହୋଇଥିଲେ ମଧ୍ୟ ଯାହା ବି କିଛି ଦାଗ ଲାଗିଥିବ ସେ ସବୁ ଦାଗ ରିମୁଭ୍ ହେବା ସହିତ ଏକଦମ ମିରର୍ଟି ଆପଣମାନଙ୍କର ନୂଆ ପରି ସାଇନ୍ କରିବ। ଆଇ ହୋପ୍ ସବୁ ଲେଡ଼ିଜ୍ମାନଙ୍କ ପାଇଁ ବା ସବୁ ଗୃହିଣୀମାନଙ୍କ ପାଇଁ ଟିପ୍ସଟି ନିହାତି ଦରକାର ରହିବ। ଏବେ ଚାଲନ୍ତୁ ଜାଣିବା ଆଉ ଗୋଟେ ସୁନ୍ଦର ଟିପ୍ସ। ମାନେ ସାଧାରଣତଃ ବିଟ୍ର ଜୁସ୍ ହେଉ କିମ୍ବା ପରଟା ହେଉ, ଖାଇବା ପାଇଁ ତ ବହୁତ ଟେଷ୍ଟି ଲାଗିଥାଏ ଆଉ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ହେଲ୍ଦି ହୋଇଥାଏ, କିନ୍ତୁ ଯେବେ ବି ଆମେ ଅଧିକ କ୍ୱାଣ୍ଟିଟିର କିଛି ଏମିତି ବିଟ୍ କାଟି ନେଉଛେ, ଦେଖିବେ ବିଟ୍ ରସ ହାତରେ ଲାଗିବା ଫଳରେ ହାତରେ ଏମିତି କଷ ଧରିଯାଏ ବା ଲାଲ୍ ହୋଇଯାଏ, ତାକୁ କ୍ଲିନ୍ କଲେ ମଧ୍ୟ ହାତରୁ ଏ ଦାଗଟି ଛାଡ଼ିନଥାଏ। ତ ସେଥିପାଇଁ ଆଜିର ଗୋଟେ ଛୋଟ ଟିପ୍ସ, ଯେବେ ବି ଆପଣମାନେ ଅଧିକରୁ ଅଧିକ ମାତ୍ରାରେ ଏମିତି ବିଟ୍ କାଟି ନେଉଛନ୍ତି ଆଉ ଆପଣମାନଙ୍କ ହାତଟି ସମ୍ପୂର୍ଣ୍ଣ ଭାବେ ଏମିତି ଲାଲ୍ ହୋଇଯାଇଛି, ତ ସେ କ୍ଷେତ୍ରରେ ଆପଣମାନେ ଏଇ ଟିପ୍ସଟିକୁ ନିହାତି ଭାବେ ଆପ୍ଲାଏ କରନ୍ତୁ, ଯାହାକି ଆମ ସମସ୍ତଙ୍କ କିଚେନ୍ରେ ଆଭେଲେବୁଲ୍ ରହୁଛି ବା ଘରେ ଆଭେଲେବୁଲ୍ ରହୁଛି। ତ ଦେଖନ୍ତୁ କିଚେନ୍ରେ ୟୁଜ୍ କରୁଥିବା ଆମେମାନେ ଲୁଣକୁ ଏଠି ଅଳ୍ପ ମାତ୍ରାରେ ନେବା ଆଉ ଲୁଣ ସହିତ ଆମେମାନେ ଏଠି ୟୁଜ୍ କରିବା କୋଲଗେଟ୍ ଟୁଥ୍ପେଷ୍ଟ, ଯେଉଁଟାକି ହ୍ୱାଇଟ୍ କଲର୍। ତ ଏଠି ଆପଣମାନେ ଏଇ ଦୁଇଟା ଜାଗାକୁ ନିଅନ୍ତୁ, ଅଳ୍ପ କ୍ୱାଣ୍ଟିଟିରେ ପେଷ୍ଟ ଆମର ଏଠି ଦରକାର ହେବ। ଏଇ ଦୁଇଟା ଜାଗାକୁ ଆମେମାନେ ଗୋଟିଏ ସେକେଣ୍ଡ ପାଇଁ ହାତରେ ଏମିତି ରଫ୍ କରିନେବା, ଦେଖିବେ ଏମିତି ରଫ୍ କରିବା ଫଳରେ ଯାହା ବି କିଛି ବିଟ୍ର ଦାଗ ଥିବ ବା ଯେମିତି କଷଟି ଧରିଥିବ ଲାଲ୍ ହୋଇଥିବ ସେ ସବୁ ଦାଗ ଆପଣମାନଙ୍କ ଏମିତି ରିମୁଭ୍ ହୋଇଯିବ, ହାତଟି ଏକଦମ ସୁନ୍ଦର ଭାବରେ କ୍ଲିନ୍ ହୋଇଯିବ। ଏବେ ଆପଣମାନେ ହାତଟିକୁ ୱାଶ୍ କରିନିଅନ୍ତୁ ନର୍ମାଲ୍ ପାଣିରେ, ଦେଖିବେ କିଛି ବି ଦାଗ ନଥିବ। ଆଇ ହୋପ୍ ଆପଣମାନଙ୍କ ଟିପ୍ସଟି ନିହାତି ଭାବେ ପସନ୍ଦ ଆସିବ। ଏବେ ଚାଲନ୍ତୁ ଜାଣିବା ଆଉ ଗୋଟେ ସୁନ୍ଦର ଟିପ୍ସ। ସାଙ୍ଗମାନେ, ଆମେମାନେ ଘରେ ଯେବେ ବି ନୂଆ ଥିବା ଅବସ୍ଥାରେ ବେଡ଼ସିଟ୍ର ୟୁଜ୍ କରୁ ତ ପିଲୋ କଭର୍ଟି ୟୁଜ୍ କରିଥାଉ, ଆଉ ସେଇ ବେଡ଼ସିଟ୍ ଯେବେ ବି ପୁରୁଣା ହୋଇଯାଏ ବା ଚିରି ଫାଟିଯାଏ ଆମେମାନେ ତାକୁ ଫୋପାଡ଼ି ଦେଇଥାଉ, କିନ୍ତୁ ତା'ର ପିଲୋ କଭର୍ ଏକ୍ସଟ୍ରା ଏମିତି କିଛି ରହିଯାଏ ଆମ ପାଖରେ ଯାହାର ୟୁଜ୍ ଆଉ ଆମେମାନେ ତାକୁ କରିନଥାଉ। କିନ୍ତୁ ଆଜି ସେଇ ପୁରୁଣା ପିଲୋ କଭର୍ରେ ଆପଣମାନଙ୍କୁ ଗୋଟେ ସୁନ୍ଦର ୟୁଜ୍ କହିବି, ଯାହା ମାଧ୍ୟମରେ କି ଆପଣମାନେ ଆଉ ୟାକୁ ଅଦରକାରୀ ଭାବି ବା ୱେଷ୍ଟ ଭାବିକିରି ରଖିବେନି ବା ଫୋପାଡ଼ିବେନି। ତ ପ୍ରଥମେ ଏମିତି ଗୋଟେ ପୁରୁଣା ପିଲୋ କଭର୍କୁ ଆପଣମାନେ ଏମିତି ସ୍ଲାବ୍ ଉପରେ ବିଛେଇ ନିଅନ୍ତୁ ଆଉ ତା ଉପରେ ଗୋଟେ ଷ୍ଟିଲ୍ ବାଡ଼ି ହେଉ କିମ୍ବା ନର୍ମାଲ୍ ବାଡ଼ିକୁ ଆପଣମାନେ ଏମିତି ଦେଇକରି ଟିକିଏ ମୋଡ଼ି ନିଅନ୍ତୁ, ଯାହାଦ୍ୱାରା କି ଦେଖିବେ ଆର ଉପର ଭାଗଟି ଏକଦମ ଟାଇଟ୍ ହୋଇଯିବ। ଯଦି ଆପଣମାନଙ୍କ ପାଖରେ କିଛି ଡୋରି ଅଛି ତ ଆପଣମାନେ ଡୋରିରେ ଆକୁ ଟାଇଟ୍ କରିନିଅନ୍ତୁ, ନଚେତ ଗୋଟେ ରବର୍କୁ ଏମିତି ଦୁଇ ତିନି ପରସ୍ତ ଗୁଡ଼େଇ ସାରିବା ପରେ ଦେଖିବେ ଏକଦମ ଟାଇଟ୍ ହୋଇଯିବ। ଆମେ ରବର୍ ଗୁଡ଼େଇଥିବା ପାର୍ଟିକୁ ଭିତରକୁ ରଖି ଏମିତି ପିଲୋ କଭର୍ଟିକୁ ଓଲଟେଇ ନେବା, ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଏଠି ଗୋଟେ କ୍ଲିନିଂ ଡଷ୍ଟର୍ ବନିଗଲା, ଯାହାକୁ ଆମେ ବିନା ଖର୍ଚ୍ଚରେ ବନେଇ ପାରିଲେ ୱେଷ୍ଟ ଜିନିଷରେ। ଏବେ ଆମେ ଆକୁ ଉପର ଲେବୁଲ୍ରେ ଯେମିତିକି ଆମ ଘରର ଟାଲି ହେଉ କିମ୍ବା ଯେକୌଣସି ଫଟୋ ହେଉ କ୍ଲିନିଂ ପାଇଁ ଆମେମାନେ ଆକୁ ୟୁଜ୍ କରିପାରିବା, ଯାହାଫଳରେ କି ଯାହା ଟିକେ ଟିକେ ହାଲକା ଫୁଲକା ମଇଳା କି ଯେମିତି ଅଳନ୍ଧୁ ଲାଗିଥିବ ସେଗୁଡ଼ା ଆମର ଏମିତି ସବୁ ବାହାରିଯିବ ଆଉ ବହୁତ ସୁନ୍ଦର ଭାବରେ ଆପଣମାନେ ଆର ୟୁଜ୍ କରିପାରିବେ ଛୋଟ ଛୋଟ ଜିନିଷକୁ ଡଷ୍ଟିଂ ପାଇଁ ମଧ୍ୟ। ଆଇ ହୋପ୍ ଆପଣମାନେ ଏଇ ଅଦରକାରୀ ଜିନିଷରେ ଗୋଟେ ୟୁଜ୍ଫୁଲ୍ ଟିପ୍ସ ବନେଇ ପାରିଲେ ନିହାତି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଯେବେ ବି ଆପଣମାନେ ଏମିତି ଡଷ୍ଟିଂ କରିସାରିବେ ରବର୍ଟିକୁ ବାହାର କରି ପୁଣି ଥରେ ପିଲୋ କଭର୍ଟିକୁ କ୍ଲିନ୍ କରି ୟୁଜ୍ ମଧ୍ୟ କରିପାରିବେ। ଆହୁରି ମଧ୍ୟ ଯଦି ରେଗୁଲାର ବେସିସ୍ରେ ଆପଣମାନେ ଏମିତି ଗୋଟିଏ ମିନିଟ୍ ଦୁଇ ମିନିଟ୍ ସମୟ ଦେଉଛନ୍ତି ଡଷ୍ଟିଂ ପାଇଁ, ଦେଖିବେ ଆପଣମାନଙ୍କୁ ଆଉ ଘରକୁ ଡିପ୍ କ୍ଲିନିଂର ଆବଶ୍ୟକତା ରହିବ ନାହିଁ, ଏକଦମ ଘରଟି ବା ଆପଣମାନଙ୍କ ଜିନିଷପତ୍ର ଏମିତି କ୍ଲିନ୍ ରହିବ।
ଆଇ ହୋପ୍ ଟିପ୍ସ ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଏବେ ଚାଲନ୍ତୁ ଜାଣିବା ଆଉ ଗୋଟେ ସୁନ୍ଦର ଟିପ୍ସ। ସାଙ୍ଗମାନେ, ସାଧାରଣତଃ ଆମେମାନେ ମାର୍କେଟରୁ ଯେବେ ବି କିଛି ଗ୍ରୀନ୍ ଚିଲି ବା କଞ୍ଚା ଲଙ୍କା ଆଣିଥାଉ, ଏମିତି ନର୍ମାଲ୍ ପଲିଥିନ୍ରେ ଆମେମାନେ ଏହାକୁ ବାନ୍ଧିକିରି ଫ୍ରିଜ୍ରେ ରଖିଦେଇଥାଉ, ଯାହାଫଳରେ କି ପଲିଥିନ୍ ଭିତରେ ଲଙ୍କା ଏମିତି ରହିଲେ ଜଲ୍ଦି ନଷ୍ଟ ହୋଇଯାଏ ବା ପାଣି ଧରିକିରି ଏମିତି ଝାଳେଇକିରି ପଚିଯାଏ। ଆହୁରି ମଧ୍ୟ ଯଦି ଡେମ୍ଫୋ ସହିତ ଆପଣମାନେ ଏମିତି କଞ୍ଚା ଲଙ୍କା ରଖୁଛନ୍ତି, ସେ ଲଙ୍କା ଆପଣମାନଙ୍କର ଜଲ୍ଦି ଖରାପ ହୋଇଯାଏ, କାରଣ ସର୍ବପ୍ରଥମେ ତାର ଡେମ୍ଫୋଟି ଖରାପ ହେବାକୁ ବା ପଚିବାକୁ ଆରମ୍ଭ ହୁଏ, ଯାହାଫଳରେ କି ଏହାର ଇଫେକ୍ଟ ସବୁ ଲଙ୍କା ଉପରେ ପଡ଼ିଥାଏ ଆଉ ଲଙ୍କାଗୁଡ଼ିକ ଜଲ୍ଦି ନଷ୍ଟ ହୋଇଯାଏ। ଆହୁରି ମଧ୍ୟ ଯଦି ସବୁ କଞ୍ଚା ଲଙ୍କା ଭିତରେ ଗୋଟିଏ ଦୁଇଟି କିଛି ପଚା ଲଙ୍କା ବା ଖରାପ ହୋଇଥିବା ଲଙ୍କା ରହିଯାଏ, ସେ ସମ୍ପୂର୍ଣ୍ଣ ଲଙ୍କାକୁ ସେ ଏମିତି ପଚାଇ ଦେଇଥାଏ ବା ନଷ୍ଟ କରିଦେଇଥାଏ। ତେଣୁ ପ୍ରଥମତଃ ଆପଣମାନେ ଯେବେ ବି କିଛି କଞ୍ଚା ଲଙ୍କା ଆଣୁଛନ୍ତି, କଞ୍ଚା ଲଙ୍କାଙ୍କୁ ଭଲ ଭାବେ ୱାଶ୍ କରିନିଅନ୍ତୁ ଆଉ ତା'ର ଡେମ୍ଫୋକୁ ଏମିତି ବାହାର କରିନିଅନ୍ତୁ। ଆଉ କଞ୍ଚା ଲଙ୍କାକୁ ୱାଶ୍ କରିସାରିବା ପରେ ସମ୍ପୂର୍ଣ୍ଣ ଭାବେ ପାଣି ଛାଡ଼ିଗଲା ପରେ ବା ଡ୍ରାଏ ହୋଇଗଲା ପରେ ଆପଣମାନେ ଯେବେ ବି ଷ୍ଟୋର୍ କରୁଛନ୍ତି, କାଚ କଣ୍ଟେନର୍ ହେଉ ବା ପ୍ଲାଷ୍ଟିକ୍ କଣ୍ଟେନର୍, ତା ଭିତରେ ଏମିତି ଆପଣମାନେ ଗୋଟେ ଟିସୁ ପକାଇ ନିଅନ୍ତୁ। ଟିସୁ ଯଦି ନାହିଁ ତ ଆପଣମାନେ ନ୍ୟୁଜ୍ ପେପର୍ ମଧ୍ୟ ଏଠି ୟୁଜ୍ କରିପାରିବେ। ତା ଭିତରେ ଆପଣମାନେ ସବୁ କଞ୍ଚା ଲଙ୍କାକୁ ଭରିକି ଷ୍ଟୋର୍ କରିନିଅନ୍ତୁ ଫ୍ରିଜ୍ରେ। ଏବେ ଏ ଲଙ୍କାକୁ ଆପଣମାନେ ଗୋଟେ ମାସ ପର୍ଯ୍ୟନ୍ତ ଏକଦମ୍ ୟୁଜ୍ କରିପାରିବେ, ବିଲକୁଲ ବି ନଷ୍ଟ ହେବ ନାହିଁ ବା ପଚିବ ନାହିଁ। ଆହୁରି ମଧ୍ୟ ଆମେମାନେ ଯେଉଁ କଞ୍ଚା ଲଙ୍କାର ଡେମ୍ଫୋ ବାହାର କରିଥିଲେ, ତାକୁ ଆପଣମାନେ ୱେଷ୍ଟ ଭାବି ବିଲକୁଲ ବି ଫୋପାଡ଼ନ୍ତୁ ନାହିଁ। ଏହାକୁ ଆପଣମାନେ ହୋଲ୍ ନାଇଟ୍ ପାଇଁ ଏମିତି ଗୋଟେ ଗ୍ଲାସ୍ ପାଣି ଦେଇକରି ସମ୍ପୂର୍ଣ୍ଣ ଭାବେ ଡିପ୍ କରିକି ଛାଡ଼ି ଦିଅନ୍ତୁ। ଦେଖିବେ ସକାଳକୁ ଏ ପାଣିର କଲର୍ ଚେଞ୍ଜ ହୋଇଯାଇଥିବ ଆଉ ଆପଣମାନେ ଏହାକୁ ଗାର୍ଡେନ୍ରେ ମଧ୍ୟ ୟୁଜ୍ କରିପାରିବେ। ଯଦି ପ୍ଲାଣ୍ଟ ଲଭର୍ ହୋଇଛନ୍ତି ତେବେ ଆପଣମାନେ ଯେକୌଣସି ଫୁଲ ଗଛ ମୂଳରେ ମଧ୍ୟ ଦେଇପାରିବେ, ଗଛଟି ବି ପୋକ ଲାଗିବନି ଆଉ ହେଲ୍ଦି ହେବା ସହିତ ଜଲ୍ଦି ମଧ୍ୟ ଗ୍ରୋ କରିବ। ଆଇ ହୋପ୍ ଆପଣମାନଙ୍କୁ ଟିପ୍ସଟି ନିହାତି ପସନ୍ଦ ଆସିଥିବ। ଏବେ ଚାଲନ୍ତୁ ଜାଣିବା ଆଉ ଗୋଟେ ସୁନ୍ଦର ଟିପ୍ସ। ସାଧାରଣତଃ ଆମେମାନେ ଘରକୁ ଯେବେ ବି କିଛି ମେଡ଼ିସିନ୍ ଆଣିଥାଉ ଆଉ ମେଡ଼ିସିନ୍ର ଏକ୍ସପାରି ଡେଟ୍ ହୋଇଯାଇଥାଏ, ଆମେମାନେ ଏ ମେଡ଼ିସିନ୍କୁ ଆଉ ୟୁଜ୍ ନକରି ଫୋପାଡ଼ି ଦେଇଥାଉ ବା ଫିଙ୍ଗି ଦେଇଥାଉ। କିନ୍ତୁ ଆଜି ସେ ୱେଷ୍ଟ ମେଡ଼ିସିନ୍ରେ ଆପଣମାନଙ୍କୁ ଗୋଟେ ସୁନ୍ଦର ରିୟୁଜ୍ କହିବି, ଯାହା ଜାଣିବା ପରେ ଆପଣମାନେ ଏ ମେଡ଼ିସିନ୍କୁ କେବେ ବି ଫୋପାଡ଼ିବେ ନାହିଁ। ତ ପ୍ରଥମତଃ ଆମେମାନେ ଏ ମେଡ଼ିସିନ୍ର ଯେକୌଣସି ଟ୍ୟାବ୍ଲେଟ୍ ହୋଇଥାଉ ନା କାହିଁକି, ଯଦି ଏକ୍ସପାୟାର୍ ଡେଟ୍ ସରିଯାଇଛି, ତାକୁ ଆପଣମାନେ ଏଇଭଳି ପ୍ରୋସେସ୍ରେ ୟୁଜ୍ କରିନିଅନ୍ତୁ, ବହୁତ ଫାଇଦା ହେବ ଆପଣମାନଙ୍କର। ଏଠି ଦେଖନ୍ତୁ ମୁଁ ଦୁଇଟି ଏକ୍ସପାୟାର୍ଡ଼ର ଟ୍ୟାବ୍ଲେଟ୍ ନେଇଛି, ଏଠି ତାକୁ ଏମିତି ଚୂନା କରିଦେବା। ତ ଆପଣମାନେ ଚାହିଁଲେ ଏହାର ଫାଇନ୍ ପେଷ୍ଟ ମଧ୍ୟ କରିକିରି ଆପଣମାନେ ରଖିକିରି ୟୁଜ୍ କରିପାରିବେ, ନଚେତ ଆପଣ ଇନ୍ଷ୍ଟାଣ୍ଟ ଏମିତି ୟୁଜ୍ କରିନିଅନ୍ତୁ। ଆଉ ତା ସହିତ ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡକୁ ଏମିତି ମିଶାଇ ନେବା। ଆମର ସଲ୍ୟୁସନ୍ଟି ବନି ରେଡ଼ି ହୋଇଗଲା। ଆସନ୍ତୁ ଜାଣିବା କେଉଁ ଜାଗାରେ ବା କେତେବେଳେ ଆମେ ଏହାକୁ ୟୁଜ୍ କରିବା। ତ ଆମେମାନେ ବେସିନ୍ରେ ଯେବେ ବି କିଛି ଖାଇବା ବାସନ କ୍ଲିନ୍ କରିଥାଉ, ଖାଇବାର ଏମିତି ଛୋଟ ଛୋଟ ଅଂଶ ଆମ ବେସିନ୍ର ଏଇ ହୋଲ୍ ଭିତରେ ବା ପାଇପ୍ ଭିତରେ ଏମିତି ରହିଯାଏ, ଯାହାଫଳରେ କି ପାଇପ୍ ଭିତରୁ ବ୍ୟାଡ୍ ସ୍ମେଲ୍ ବାହାରିବା ସହିତ ପାଇପ୍ଟି ମଧ୍ୟ ଚୋକ୍ ହୋଇଯାଏ। ଆହୁରି ମଧ୍ୟ ଏମିତି ବେସିନ୍କୁ ଖୋଲା ଛାଡ଼ିବା ଫଳରେ ରାତିରେ ବେସିନ୍ ଭିତରେ ଉପରକୁ ଏମିତି ଛୋଟ ଛୋଟ ପୋକ ବା ଅସରପା ଏମିତି ଉଠି ଆସନ୍ତି ପାଇପ୍ ସାହାଯ୍ୟରେ। ତ ସେ ସବୁ ସମସ୍ୟା ଦୂର ପାଇଁ ଆପଣମାନେ ବେସିନ୍ର ଏଇ ହୋଲ୍ ଉପରେ ଏଇ ପାଉଡ଼ର ବା ହଳଦୀ ମେଡ଼ିସିନ୍ର ଯେଉଁ ପାଉଡ଼ର ଆମେ ବନେଇଛେ, ତାକୁ ଏମିତି ସ୍ପ୍ରେଡ୍ କରିଦିଅନ୍ତୁ ଆଉ ହୋଲ୍ ନାଇଟ୍ ଏହାକୁ ଏମିତି ରଖିନିଅନ୍ତୁ। ହଁ, ପ୍ରଥମତଃ ଆପଣମାନେ ବେସିନ୍ରେ ଯାହା ବି କିଛି ବାସନ ମାଜୁଛନ୍ତି, ମାଜି ସାରିବା ପରେ ବେସିନ୍ଟିକୁ ଗୋଟେ ଶୁଖିଲା କପଡ଼ାରେ ଏମିତି ପୋଛି ନିଅନ୍ତୁ, ଯେମିତିକି ବେସିନ୍ଟି ଡ୍ରାଏ ଥିବା ଅବସ୍ଥାରେ ଆପଣମାନେ ଏ ସଲ୍ୟୁସନ୍ଟି ଆପ୍ଲାଏ କରିପାରିବେ। ଆପଣମାନେ ଯଦି ଏ ପ୍ରୋସେସ୍ଟିକୁ ସପ୍ତାହରେ ଗୋଟିଏରୁ ଦୁଇଥର ଟ୍ରାଏ କରୁଛନ୍ତି, ଆପଣମାନଙ୍କ ବେସିନ୍ ବା ପାଇପ୍ ଲାଇନ୍ କେବେ ବି ଜାମ୍ ହେବନି ବା ଚୋକ୍ ହେବନି ଆଉ ବିଲକୁଲ ବି କୌଣସି ପୋକ ମଧ୍ୟ ଆପଣମାନଙ୍କ ବେସିନ୍ ଦେଇ ଉପରକୁ ଆସିବେନି। ଆଇ ହୋପ୍ ଟିପ୍ସ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଏବେ ଚାଲନ୍ତୁ ଜାଣିବା ଲାଷ୍ଟ ଟିପ୍ସ କ'ଣ ଅଛି। ମାନେ ସାଧାରଣତଃ ରେଗୁଲାର ବେସିସ୍ରେ ବା ପ୍ରତ୍ୟେକଟି କିଚେନ୍ରେ ଆମେମାନେ ପ୍ରତ୍ୟେକ ଦିନ ଏଇଭଳି କିଛି ଛୋଟ ଛୋଟ ଜିନିଷ ୟୁଜ୍ କରୁଛେ, ଯେମିତିକି ଆମର ଗ୍ରେଟର୍ ହେଉ, ଛୁରୀ ହେଉ ବା ପନିକ ହେଉ, ଲଙ୍ଗ୍ ଟାଇମ୍ ଧରି ୟୁଜ୍ କରୁଥିବାରୁ ଏସବୁ ଜିନିଷରୁ ଜଲ୍ଦି ଏମିତି ଧାର କମିଯାଏ, ଯାହାଫଳରେ କି ଆମେମାନେ ସେ ଜିନିଷରେ ଆଉ ୟୁଜ୍ ନ କରି ରଖିଦେଉ ବା ୱେଷ୍ଟ ଭାବି ଏହାକୁ ଫୋପାଡ଼ି ଦେଇଥାଉ। ପୁଣି ମାର୍କେଟରୁ ଆମକୁ କିଛି ନୂଆ ଜିନିଷ ଏଇଭଳି କିଣିବା ପାଇଁ ପଡ଼ିଥାଏ, ଯାହା ପାଇଁ କି ଆମେମାନେ ମନି ଅଯଥାରେ ୱେଷ୍ଟ କରିଥାଉ। ଏହିସବୁ ଛୋଟ ଛୋଟ ଜିନିଷକୁ ଘରେ ଆପଣମାନେ ଅତି ସହଜରେ ଏମିତି ଧାର ବନେଇ ପାରିବେ, ତା ପୁଣି ବିନା ମୂଲ୍ୟରେ। ତ ଆସନ୍ତୁ ଜାଣିବା ଘରେ ୟୁଜ୍ କରୁଥିବା ଆମେମାନେ ଯଦି ଷ୍ଟିଲ୍ ଜାଲିର କିଛି ଚା ଛଣା ଆପଣମାନଙ୍କର ଅଛି, ନଚେତ ଆପଣମାନେ ଯେଉଁଥିରେ ଜୁସ୍ ମଧ୍ୟ ଛାଣୁଛନ୍ତି, ସେମିତି ଜାଲି ହେଲେ ମଧ୍ୟ ଆପଣମାନେ ବହୁତ ସହଜରେ ଏସବୁ ଜିନିଷକୁ ଧାର ବନେଇ ପାରିବେ, କାହିଁକିନା ଏହିସବୁ ତାର ଜାଲି ଏକଦମ୍ ଷ୍ଟ୍ରଙ୍ଗ୍ ହୋଇଥାଏ। କିଛି ସମୟ ପାଇଁ ଆପଣମାନେ ଛୁରୀ ବା ପନିକକୁ 2-3 ମିନିଟ୍ ପାଇଁ ଏମିତି ରଖିକିରି ଟିକେ ରଫ୍ କରିନିଅନ୍ତୁ ବା ଘଷି ନିଅନ୍ତୁ, ଦେଖିବେ ଏହିସବୁ ଛୋଟ ଛୋଟ ଜିନିଷରେ ଏକଦମ୍ ଧାର ସାଇନ୍ ଭଳି ଆସିବ। ତ ଆଶା କରୁଛି ଯେତେ ପୁରୁଣାରୁ ପୁରୁଣା ଜିନିଷ ଆପଣମାନଙ୍କର ଧାର ଚାଲିଯାଇଥିଲେ ମଧ୍ୟ ଆପଣମାନେ ସହଜରେ ଏହା ଉପରେ ଏମିତି ଧାର ବନେଇ ପାରିବେ ଆଉ ଏହାକୁ ମଧ୍ୟ ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଭିଡ଼ିଓ ମାଧ୍ୟମରେ ବ୍ୟାକ୍ ସାଇଡ଼୍ର ସାଉଣ୍ଡ, ବର୍ଷାର ସାଉଣ୍ଡ, ଆପଣମାନେ ସାଉଣ୍ଡକୁ ଇଗ୍ନୋର କରି ଭିଡ଼ିଓଟିକୁ ଦେଖି ନିଅନ୍ତୁ। ତେବେ ଆଜିର ଏହି ଛୋଟ ଛୋଟ ଟିପ୍ସ ମାଧ୍ୟମରେ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ ସେୟାର ସହିତ ଭଲ କମେଣ୍ଟ ଦିଅନ୍ତୁ, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ କିଛି ନୂଆ ନୂଆ ଟିପ୍ସ ସହିତ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।